ଏଇଟା ହେଉଛି ଆମ ସିମି, ଏଇଟା ହେଉଛି ଆମର ନାଲିଆ, ହେଲା ତ। ଏଇଠି ଆମର ସିମି ବୁଲୁଛି, ଏଇରେ ବୁଢ଼ା ଆଇଲା ଆମର, ଏଇଟା ହେଉଛି ବୁଢ଼ା, ବୁଢ଼ା ବୁଢ଼ା ସମସ୍ତଙ୍କ ସହିତ ଏବେ ଧୀରେ ଧୀରେ ମିଶୁଛି ଆମ ସିମି। ଏଇ ଏଇମାନଙ୍କ ଗ୍ୟାଙ୍ଗ ମେମ୍ବର ହବ ସିଏ, ତାଙ୍କୁ ଏଇମାନଙ୍କ ଗ୍ୟାଙ୍ଗ ମେମ୍ବର କରିକି ଆଣିଛି ମୁଁ। ମାଇଟା ଅଛି ଯେଉଁଟାକୁ ରଖିଥିଲି, ଆକ୍ସିଡେଣ୍ଟ ହେଇଥିଲା କି କୁକୁର କାମୁଡ଼ିଥିଲା, ତାର ପଛ ଫାଳିଆଟା ପୁରା ଯାଇଥିଲା, ଆପଣମାନେ ଯାହା ଦେଖିଥିଲେ ପୂର୍ବ ଭିଡ଼ିଓରେ। କାହିଁକି ଏଇଟା ବୁଢ଼ା, ୟାକୁ ସିମିକୁ ସମସ୍ତଙ୍କ ସହିତ ଧୀରେ ଧୀରେ ମିଶିବାକୁ ପଡ଼ିବ ଯାହା ହେଲେ ବି। ସିମି ସେ ଯିଏ ସିମି ଉପରେ ଚିଡ଼ୁଥିବ ସେ ସିମି ତାରି ପଛରେ ହିଁ ଲାଗିଥିବ। ଏଇଟା ଏଇ ଗୁଣଟା ମୁଁ ଦେଖିଛି, ବୁଢ଼ାର ଗୋଡ଼ ଉପରେ ମୁଁ ଥରେ ଚଢ଼େଇ ଦେଇଥିଲି, ବୁଢ଼ା ମୋ ଉପରେ ରାଗିଥିଲା, ମାନେ ବର୍ଷେ ଖଣ୍ଡ ହବ ମୋ ଉପରେ ରୁଷିକି ରହିଲା। ମୁଁ ଭୁଲରେ ଏଇ ଯେଉଁ କ୍ରାନ୍ତି ଏଇ ଥାରଟା ଚଢ଼େଇ ଦେଇଥିଲି, ତା ଟ୍ରିଟମେଣ୍ଟ କରିଦେଲି, ସାଙ୍ଗେ ସାଙ୍ଗେ ମୁଁ ଫୁପ୍ ଲଗେଇଦେଲି, ରେଡ଼ି ପୁରା ବୁଢ଼ା। ଦେଖୁନ ମକଡ଼, ମୁଁ ବୁଢ଼ାର ନାକଟା କେଡ଼େ ଲମ୍ବା ଦେଖ, ୟା ନା ଫୁଲ। ମୁଁ ସିମରନ ୟା ଦାଁ ଦେଇଛି, ମୁଁ ତ ଦେଇନି, ଯେଉଁ ଛୁଆଟି ସାନ ଭାଇ ଜଣକ ଆମକୁ ହେଲ୍ପ କରିଥିଲେ ସିମିକୁ ପୁଣି ଆଉଥରେ ଖୋଜି ପାଇବାରେ, ସେଇ ଭାଇ ଜଣକ ଦେଇଛନ୍ତି, ୟା ନା ସିମରନ, ତ ଡାକ ନାଁରେ ଆମେ ତାକୁ ଡାକୁଛୁ ସିମି। ଆଉ ଇଏ ହେଉଛି ଆମର ବୁଢ଼ା, ଇଏ ଜାଣିଶୁଣି ତାରି ପାଖକୁ ଆସୁଛି, ତା ଉପରେ ଚିଡ଼ୁଛି ସିମି ବୁଢ଼ା ସହିତ ଲାଗୁଛି। ଦେଖ ବୁଢ଼ା ତାକୁ ଚିଡ଼ୁଛି, ସିମି ତାରି ସହିତ ଲାଗିବ। ଦେଖ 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 କାଳି, ଏ କାଳି ଏଇଠି ରହିଲା ଆମର କାଳି, ହେଲା ତ ଏ ଆଇଲା, ଯା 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 କାଳି ସହିତ ଲାଗ, ଚାଲେ କାଳି ସହିତ ଲାଗ। ବୁଢ଼ା କାଳି ନେସି ହଉ, ଦେଖୁନ ଏଇଟା ଗାଲୁଆ ବୁଢ଼ାଟା ଆମର, କିଏ ହଁ ହଁ ଏ ସମସ୍ତଙ୍କ ସହିତ ଲାଗୁଛି ସେତିକିବେଳୁ। ହଁ ହଉ ସେ ଖାଇଦେଇଛି।